स्वामी परित्यक्ता तो किए दुईटी विधवा सन्तान प्रडक्ट मो 750 पिसी मामू मत डकईले एकमात्र कन्या हिस्ट्री बुझी झीर जोग्राफी देखला हिस्ट्री कथा चिंता कर मामू बोले मामू बापा सीना पूजा करुची ना झील बसी कौन घंटी हलौची सत कौन घंटी हले हले आईलानी कदली चुपा चढ़े खाई चली सबू गाई पकईल अच्छा कहल परिचय आरंभ करी ना कार्यरू परिचय दिंतु ना देखा गली सॉरी मत क्षमा कर दियो हो एतन मामू को डाक मामू पिसी मामू मते डके दिले ताको जे को हिस्ट्री को चिंता आपण हिस्ट्री सारे ताहाले तमे मोजियो खाउटी
ମ ଆଚ୍ଛା ସାରେ ଗୋଟେ କାମ କରିବ ଯେତେବେଳେ ଆସିବ କିଛି ଖାଇବା ଜିନିଷ ସାଙ୍ଗରେ ନେଇ ଆସିବ କଦଳୀ ସେଉ ବାଇଗଣ ଭେଣ୍ଡି ଯାହା ପାଇବ ସାଙ୍ଗରେ ନେଇକି ଆସିବ ହଁ ଠିକ ଅଛି ବାକି ବାଛଣି ଦେଇଦବ ଆଉ ଆଉ ମାକୁ ପ୍ରଣାମ କର ପ୍ରଣାମ କର ସାର୍ ମୁଁ ପ୍ରଣାମ କରିବି ତମେ ନା ସାଗର ମୁଁ କରି ସାରିଲିଣି ଆଉ ତମେ ଯଦି କହୁଛ ତାହେଲେ ଆଉ ଥରେ ମୁଁ ପାଦ ଧୋଇ ନେଇଯିବି ସାର୍ ତମେ ସେତିକି ଥାଉ ପରେ ନେଇଯିବ ଆଚ୍ଛା ସାର୍ ଦେଖିଲ ମୋ ଝିଅର ହିଷ୍ଟ୍ରିଟା କାହିଁ କେତେ ୱିକ୍ ଅଛି ରହିଯା ଆପଣଙ୍କ ଝିଅକୁ ଦେଖିଲା ପରଠୁ ମୁଁ ଜାଣି ସାରିଲି ତାର ହିଷ୍ଟ୍ରିରେ ନିହାତି ଖରାପ ଥିବ କେମିତି କେମିତି ଯାହାର ଜୋଗ୍ରାଫି ତା ହିଷ୍ଟ୍ରି ପୁରା ଖରାପ ମାନେ ବାପା ସାର୍ ଠିକ କହିଛନ୍ତି ଜୋଗ୍ରାଫି ଭଲ ମାର୍କ ଆସିଛି ମ ହେଲେ ହିଷ୍ଟ୍ରି ଜମା ଆସୁନି ମ କେମିତି ରହିବ ହିଷ୍ଟ୍ରି ପ୍ରତି ଧ୍ୟାନ ଦେଲେ ସିନା ରହିବ ତମେ ଆସିଯାଇଛ ମାନେ ଆଉ କିଛି ଅସୁବିଧା ହବ ଆଚ୍ଛା ଦେଖିଲ ମୋ ଝିଅର ହିଷ୍ଟ୍ରିଟା କାହିଁକି ଏତେ ୱିକ୍ ଏଇଠି ସାରେ ମୁଁ ଜୋଗ୍ରାଫି ଟିଚରଙ୍କୁ ଖବର ଦେଇଛି ସିଏ ବୋଧେ ବର୍ତ୍ତମାନ ଆସିଯିବେନି ବୋଧେ ଆସିଯିବେ ନୁହଁ ଆଜ୍ଞା କୁହନ୍ତୁ ପହଞ୍ଚି ଗଲେଣି କଣ ଖାଇବ ମତେ ଖାଇବ ଖାଇବା ଜିନିଷ ଭଳିଆ ଆସୁଛି ଆରେ ମଉସା ଆପଣ କଣ ଚକଲେଟ ଦେଲେ ପୁଣି ଆପଣ ଖାଇବାକୁ ଇଚ୍ଛା କରୁଛନ୍ତି ଅନ୍ୟାୟ କଥା ଆଚ୍ଛା ଆପଣ ଏଟିଆଇ ସାର୍କୁ ଚିହ୍ନିଛନ୍ତି ଆଗରୁ ଚିହ୍ନିଛି ମାନେ ଆମେ ଗୋଟିଏ ମା ପେଟର ଭାଇ ମୁଁ ଜ୍ୟେଷ୍ଠ ସେ କନିଷ୍ଠ ଆରେ ଆଉ ମୋର କିଛି ଅସୁବିଧା ନାହିଁ ତମେ ଆସିଯାଇଛ ଦି ଭାଇ ମାନେ ଏଥରକ ମୋ ଝିଅର ହିଷ୍ଟ୍ରି ପ୍ରତି ପୁରା ଧ୍ୟାନ ଦେଇ ପୁରା ଚଳିବ ଏଥର ତମେ ଦୁହେଁ ଟାଇମ୍ ଠିକ୍ କର କିଏ କେତେବେଳେ ଟିଉସନ୍ କରିବ ମୋ କହିବା କଥା କହୁଛି ମାମୁଁ ନିରୋଳା ସମୟ ହିଷ୍ଟ୍ରି ପଢିବା ଅତ୍ୟନ୍ତ ଆବଶ୍ୟକ ମନ ସ୍ଥିର ନ ରହିଲେ ହିଷ୍ଟ୍ରି ମୂଳରୁ ମନେ ରହିବନି ହିଷ୍ଟ୍ରି ଅପେକ୍ଷା ଜୋଗ୍ରାଫି ପ୍ରତି ଧ୍ୟାନ ଦେବା ଆବଶ୍ୟକ ତେଣୁ ସନ୍ଧ୍ୟା ସମୟରେ ଜୋଗ୍ରାଫି ଅତି ପ୍ରକୃଷ୍ଟ ଉପାୟ ଜୋଗ୍ରାଫି ଅଧ୍ୟୟନ ନ କଲେ ମନ ଶରୀର ତେଜ ରହିବା ଅସମ୍ଭବ ହିଷ୍ଟ୍ରି ପଢିବା ଅତ୍ୟନ୍ତ ଆବଶ୍ୟକ ଜୋଗ୍ରାଫି ପଢିବା ଆବଶ୍ୟକ ହିଷ୍ଟ୍ରି ଜୋଗ୍ରାଫି ତୁ ଫାଲତୁ ଲୋକ ତତେ ଛାଡ଼ିବି ତମେ ଦି ଜଣ ଯାକ ଗଣ୍ଡଗୋଳ ଲାଗି ମୋ ଘରଟା କୁରୁକ୍ଷେତ୍ର କରିଦବ ନା କଣ ଠିକ ଅଛି डिसीजन टा छात्री को ऊपर छाड़ी दबा से जो डिसीजन लेबे आमे दी जण मानि नबु कुह छात्री तुम्हें संध्या समय कौन अध्ययन करिबो हिस्ट्री ना ज्योग्राफी कहि दे तो मन खोली कहि दे जम्मा लाज कर बाबा